ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ୱାହାନ୍ ଲ୍ୟାବ୍ରୁ ଯେଉଁ କରୋନା ଭୂତାଣୁ ଲିକେଜ୍ ହେଇଛି, ବର୍ତ୍ତମାନ ସୁଦ୍ଧା ତା'ର କୌଣସି ଡର ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ନଯିବା ଆଗରୁ ଆହୁରି ଏକ ବିପଦ ଯେଉଁଟା ଆମେ କହିପାରିବା ଆସିକି ପହଞ୍ଚିସାରିଛି। କାରଣ ଯେଉଁ ଚାଇନାର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଗ୍ୟାସ୍ ଲିକେଜ୍ ହୋଇଛି ବୋଲି ଜଣାପଡ଼ିଛି, ଯାହାକି ମଣିଷକୁ ଆହୁରି ବିପଦ ଘେରକୁ ଠେଲିଦେବ, ଯାହା ଆମେରିକା ଭଳି ଏକ ରିପୋର୍ଟ ପାଇବା ପରେ ଏହାକୁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ପରମାଣୁ ପ୍ଲାଣ୍ଟରେ ଫ୍ରାନ୍ସ ଏକ କମ୍ପାନୀ ଅଂଶୀଦାର ଥିଲା, କିନ୍ତୁ ଲିକେଜ୍ କାରଣରୁ ସମ୍ଭାବିତ ରେଡିଓଲୋଜିକାଲ ବିପଦକୁ ଆଖି ଆଗରେ ରଖି ଚାଇନାକୁ ଚେତାବନୀ ଦେଇଥିଲା। ପରେ ଫ୍ରାନ୍ସରେ ଏହି ଫ୍ରାମାଟୋମେର କମ୍ପାନୀ ଚାଇନା ସହିତ ଅଂଶୀଦାରକୁ ନିଜକୁ ଦୂରେଇ ରଖିଛି, କାରଣ ଫ୍ରାମାଟୋମେର ଏ ନେଇ ଆମେରିକାର ଗୃହ ବିଭାଗକୁ ରିପୋର୍ଟ ଦେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଚାଇନାର ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଆମେରିକାର ସିଏନ୍ଏନ୍ ଏହି ରିପୋର୍ଟ ପ୍ରକାଶ କରିଛି। ତେବେ ଏହି ପ୍ରସଙ୍ଗରେ ଆମେରିକା ଚାଇନା ସରକାରଙ୍କ ସହ ଯୋଗାଯୋଗ କରିଛି, ଯଦିଓ ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଏହାକୁ ନେଇ ଆଲୋଚନା ହୋଇଛି କି ନାହିଁ ସ୍ପଷ୍ଟ ହୋଇନାହିଁ। କାରଣ ଆମେରିକାର ଅଧିକାରୀମାନେ କହିଛନ୍ତି ବର୍ତ୍ତମାନର ପରିସ୍ଥିତିରେ କାରଖାନାର ଯେଉଁ ଶ୍ରମିକ ତଥା ଚାଇନାର ନାଗରିକ ପାଇଁ ବିପଦ ନାହିଁ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଫ୍ରାନ୍ସର କମ୍ପାନୀ ଆମେରିକା ସରକାରଙ୍କ ସାହାଯ୍ୟ ଲୋଡ଼ିଛି, ହେଲେ ଚାଇନା ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହିଁ। ସେହିପରି ଫ୍ରାନ୍ସର ଏହି କମ୍ପାନୀ ଚିଠି ଲେଖିବାର ସମୟକୁ ନେଇ ଅନ୍ୟ ଏକ ଦିଗରେ ବିତର୍କ ଆରମ୍ଭ କରିଛି, କାରଣ ଏବେ ଆମେରିକା ଓ ଚାଇନା ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। କାରଣ ଚାଇନା ବାବଦରେ G7 ଦେଶରେ ବୈଠକ ପୂର୍ବରୁ ଫ୍ରାନ୍ସର ଏହି କମ୍ପାନୀର ଚିଠି ନିଆଁରେ ଘିଅ ଢାଳିବା ଉଦ୍ଦେଶ୍ୟ ନୁହେଁ ତ ନିଶ୍ଚିତ ଭାବରେ କହିପାରିବା। ଆମ ଯେଉଁ ମଣିଷ ସମାଜ ପାଇଁ ଯେଉଁଟା ବିପଦ ବର୍ତ୍ତମାନ ଚାଇନା ଆଣିଛି, ଯେଉଁଟା ତା'ର କୁହାଯାଇଛି ଯେ ଲିକେଜ୍ ହେଉଛି, ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଗ୍ୟାସ୍ ଲିକେଜ୍ ହେଉଛି, ଯଦି ଲିକେଜ୍ ହୁଏ ନିଶ୍ଚିତ ପାଇଁ ନିଶ୍ଚିତ ଭାବରେ ମଣିଷକୁ ଆହୁରି ବିପଦ ଘେରକୁ ଠେଲିଦେବ। ଯଦି ଏହାର ତଦନ୍ତ ଠିକ୍ ରୂପରେ ନ ହୁଏ ଠିକ୍ ସମୟରେ, ତାହେଲେ କରୋନା ଠାରୁ ଏଇଟା ଆହୁରି ଭୟଙ୍କର ହେବ ଯାହା କୁହାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ, ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।